ବାଲେଶ୍ୱର ସହର ମତିଗଞ୍ଜ ସ୍ଥିତ ବଡ଼େଖାନ ଗାଜୀ ବାବାଙ୍କର ବାର୍ଷିକ ଉର୍ଷୋତ୍ସବ ଶୁକ୍ରବାର ବିଳମ୍ବିତ ରାତିରେ ଉଦ୍ଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ଆସ୍ଥାନା ପରିସରରେ ତକରିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୟଦ ଜମାଲୁଦ୍ଦିନ ଆବିଦୁଲ କାଦ୍ରୀ ତକରିର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତାଙ୍କୁ ଶୁଣିବା ପାଇଁ ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ। ତିନି ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ପ୍ରଥମ ଦିବସ ବୁଧବାର ଫୁଲଚନ୍ଦନ ଶୋଭାଯାତ୍ରା ସହର ପରିକ୍ରମା କରାଯାଇଥିବା ବେଳେ ଦ୍ୱିତୀୟ ଦିବସ ଗୁରୁବାର ସକାଳ 10:10 ସମୟରେ ବାବାଙ୍କର ଗସଲ କାର୍ଯ୍ୟକ୍ରମ ସୟଦ ଜମାଲୁଦ୍ଦିନ ଆବିଦୁଲ କାଦ୍ରୀଙ୍କ ଦ୍ୱାରା କରାଯାଇଥିଲା। ଦିବସବ୍ୟାପୀ ଲଙ୍ଗର ବଣ୍ଟନ ଏବଂ ଉଲ୍ ଫାତେହା ଅନୁଷ୍ଠିତ ହୋଇଥିଲା। ଶେଷ ଦିବସରେ ଲଙ୍ଗର ବଣ୍ଟନ ସହ ସନ୍ଧ୍ୟାରେ ବିରାଟ ଧାର୍ମିକ କାର୍ଯ୍ୟକ୍ରମ ବା ତକରିର ପରିବେଷଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମରେ ଆସ୍ଥାନା କମିଟିର ସଭାପତି ଶେଖ ମେହରାଜ, ସମ୍ପାଦକ ଶେଖ ରିଆଜୁଦ୍ଦିନ, ଶେଖ କମରୁଲ ହୁସେନ, ଶେଖ ଜୁଲଫୁକାର, ଶେଖ ଇମ୍ରାନ, ଶେଖ ସବିର, ଶେଖ ହବିବ, ଶେଖ ସାହିଦ, ପରାମର୍ଶଦାତା କାଉନସିଲର ଶେଖ ଆୟୁବ, ହାଜି ଶେଖ ୟୁସୁଫ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। Shit।